ଆଜି କର୍ମବୀର ଗୌରୀଶଙ୍କର ରାୟ ସ୍ମୃତି ସଂସଦ ଏବଂ ଏ ବିଦ୍ୟାଳୟର ପରିପ୍ରେକ୍ଷୀରେ ତାଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରାହେଲା ଏବଂ 186ତମ ଜୟନ୍ତୀ ଉତ୍ସବ ପାଳନ କରାହେଲା। ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ତାଙ୍କର ଦାୟାତ, ତାଙ୍କର ବଂଶଜ, ତାଙ୍କର ବାସଗୃହକୁ ଓଡ଼ିଶା ସରକାରଙ୍କୁ ଦାନ କରିଦେବେ ଏବଂ ସରକାର ଏଠି ଗୋଟେ ସଂଗ୍ରହାଳୟ କରିକି ଏକ ଓଡ଼ିଶାର ବିଭିନ୍ନ ଭାଷା, ସାହିତ୍ୟ, ସଂସ୍କୃତି ପାଇଁ ଯେଉଁମାନେ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି ସେମାନେ ଗୋଟେ ପାଠ ପଢ଼ିବେ, ଏଠି ରିସର୍ଚ୍ଚ କରିବେ, ସେଥିପାଇଁ ଗୋଟେ ଲାଇବ୍ରେରୀ ଖୋଲାଯିବ। ସେଥିପାଇଁ ମୁଁ ତାଙ୍କର ପରିବାରକୁ ଧନ୍ୟବାଦ ଦେଉଛି ଏବଂ ଏ ଅଞ୍ଚଳବାସୀ କି ସରପଞ୍ଚ, ସମିତିସଭ୍ୟ, ଜିଲ୍ଲା ପରିଷଦଙ୍କୁ, ଏଠିକାର ବିଓ ମହୋଦୟଙ୍କୁ, ଆଡ଼ମିନିଷ୍ଟ୍ରେଟର୍ଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ, ଏ ଗ୍ରାମବାସୀମାନଙ୍କୁ, ଯାହାଙ୍କ ପ୍ରଚେଷ୍ଟାରେ 186ତମ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି, ଯିଏ ଓଡ଼ିଆ ଭାଷାକୁ ଏବଂ ଓଡ଼ିଶା ଏକ ଭାଷାଭିତ୍ତିକ ରାଜ୍ୟ କରିବାର ଯାହାର ପ୍ରଚେଷ୍ଟା ଯାହାଙ୍କର ଥିଲା ଏବଂ ଉତ୍କଳ ଦୀପିକାର ପୃଷ୍ଠପୋଷକଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ସହ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ତେଣୁକରି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ବିଧାୟକ ଯେଉଁ ମୋତେ ଆସିକିରି କେତେ ସମୟ ଆମ ସାଙ୍ଗରେ ବିତେଇଲେ ଏବଂ ଯାହା ଯାହା ସ୍କୁଲର ଦରକାର, ଯାହା ଯାହା ଆମର ଦୀଖିପଡ଼ା ଗାଁର ଦରକାର ଏବଂ ଯାହା ଏଠିକାର ସମସ୍ତେ ଆମେ ଚାହୁଁଛୁ, ତାକୁ ସେ ନିଜେ କରେଇବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଲେ, ସେଇପାଇଁ ଆମେ ତାଙ୍କ ପାଖରେ ଚିରକୃତଜ୍ଞ। ଆମେ ଆଶା କରୁଛୁ ଯେ ଏହି ଜାଗାରେ ଏହିଭଳି ଆହୁରି ଏମିତି ଫଙ୍କସନ୍ ହେବ ଏବଂ ସଂଗ୍ରହାଳୟ ଏବଂ ଲାଇବ୍ରେରୀ ହେଲେ ଆମ ଗାଁରୁ ଆହୁରି ଭବିଷ୍ୟତରେ ଗୌରୀଶଙ୍କର ଗାଁ, ଏଇଟା ନୁହଁ ଯେ ଆମର ଏଇ ଥରେ ହେଇଯାଇଛି, ଆହୁରି ପିଲା ପଢ଼ିବେ, ଆହୁରି ବଡ଼ ହେବେ, ସେମାନେ ଗାଁର ନାଁ ଉଜ୍ଜଳ କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।